ଗ୍ରାମୀଣ ଭଦ୍ରକର ଜଣେ ଚାଷୀ ଅଞ୍ଚଳରେ ପ୍ରଥମ କରି ଆରମ୍ଭ କରିଛନ୍ତି ଅପେକ୍ଷାକୃତ ଟିକେ ବଡ଼ ଆକାରର ଜିଆ ଖତ ଉତ୍ପାଦନ କେନ୍ଦ୍ର। ଏଥିରେ 6-7 ଲକ୍ଷ ଟଙ୍କା ବିନିଯୋଗ କରି ଆବଶ୍ୟକୀୟ ଭିତ୍ତିଭୂମି ନିର୍ମାଣ ଓ ସରଞ୍ଜାମ କିଣିଛନ୍ତି। ଆଜବେଷ୍ଟସ୍ ଛାଉଣି ସହିତ ସିମେଣ୍ଟ ଖୁଣ୍ଟରେ ନିର୍ମିତ ହୋଇଛି ସେଡ୍। ସ୍ୱତନ୍ତ୍ର ଭାବେ ନିର୍ମିତ ସିମେଣ୍ଟ କୁଣ୍ଡ ଭିତରେ ଜିଆ ଛାଡ଼ି ଖତ ସୃଷ୍ଟି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରାଯାଇଛି। ଖତଗୁଡ଼ିକ ଭଲରେ ସଢ଼ିବା ପାଇଁ ପଲିଥିନ୍ ଜରି ଆଚ୍ଛାଦିତ କରାଯିବା ସହିତ ସିଞ୍ଚାଯାଉଛି ଜଳ। ଭଲ ପାଗ ହୋଇଯିବା ପରେ ଖତକୁ ହସ୍ତଚାଳିତ ମେସିନ୍ ଦ୍ୱାରା ଛାଣି ସଫା କରାଯାଇ ବିକ୍ରି ଯୋଗ୍ୟ କରାଯାଉଛି। ଏଭଳି ବ୍ୟବସାୟରେ ପାଦ ଥାପିଥିବା ଦାମୋଦର କହନ୍ତି, ଏଠାରୁ ମାସକୁ 7-8 ଟନ୍ ଜିଆ ଖତ ଉତ୍ପାଦନ ହେଉଛି। ଉତ୍ପାଦନ ତୁଳନାରେ ବିକ୍ରି ପାଇଁ ବଜାର ମିଳୁନି। ଉଦ୍ୟାନ ବିଭାଗ, କୃଷି ବିଭାଗ ଓ ସରକାରୀ ନର୍ସରୀଗୁଡ଼ିକ ଖତ କିଣିନେଲେ ଏହି ୟୁନିଟ୍ ବଞ୍ଚିପାରିବ ବୋଲି କହିଛନ୍ତି ଗାଁର ଜଣେ ବାସିନ୍ଦା ପଦ୍ମଲୋଚନ ବେହେରା। 6-7 ଲକ୍ଷ ଖର୍ଚ୍ଚ କରିକି ଗୋଟେ ବଡ଼ ଫାର୍ମ କଲି, ଆଉ ହର୍ଟିକଲଚର୍ ଏଗ୍ରିକଲଚର୍ କେବିକେ ସମସ୍ତଙ୍କର ପ୍ରୋତ୍ସାହନ କହିଲେ ହଁ କର, ଭଲ ମାର୍କେଟ୍ ହେବ, କିଛି ଅସୁବିଧା ନାହିଁ, ନୂଆ ଫାର୍ମ ଏଠି କିଏ କରିନାହାନ୍ତି। ମୋତେ ବି ଟାଙ୍କି ଗୋଟେ 2ଟା ବି ଦେଇଛନ୍ତି। ଯେଉଁଟା ଖତ ବାହାରୁଛି ମାସକୁ 7-8 ଟନ୍, ବିକ୍ରି କଲାବେଳକୁ ପ୍ରାଇଭେଟ୍ରେ ଯାହା ମଜୁରୀ ଉଠୁଛି, ପ୍ରଫିଟ୍ ନାହିଁ। ବିଲରେ ଆମେ ଆଗରୁ କ'ଣ ଖତ ଗୋବର ଦେଇକି ଆମେ ଚାଷ କରୁଥିଲୁ, ବର୍ତ୍ତମାନ ଯଦି ଇଏ ଖତକୁ ସେଭଳି କାର୍ଯ୍ୟରେ ଲଗା ହୁଅନ୍ତା ବେନିଫିଟ୍ ଲୋକ ହୁଅନ୍ତେ, ଆଉ ସିଏ ହେଇପାରୁନି। ତା ଭିତରେ ଏ କରୋନା ରୋଗ ପଶିକି ସିଏ ବି ବଡ଼ ହଇରାଣ, ବେପାର ବଣିଜ କିଛି ହେଇପାରୁନି, ସବୁବେଳେ ଲସ୍ ଚାଲିଛି। ସରକାର ବି କିଛି ସାହାଯ୍ୟ ଦିଅନ୍ତେ, ଆମର ଇଏ କାର୍ଯ୍ୟ ଆଉ ଆଗକୁ ଟିକେ ବଢ଼ିଯାଆନ୍ତା। ଆଉ ଦାମୋଦରଙ୍କ ପ୍ରୟାସରେ ଏଠାରେ ତିଆରି ହେଉଛି ମାଟିକୁ ସଞ୍ଜୀବନୀ ଦେଉଥିବା ଜିଆ ଖତ। ଲମ୍ବା ଲମ୍ବା ଜିଆଗୁଡ଼ିକ ଖାଦ୍ୟ ଓ ଜଳ ପାଇ ଅଧିକରୁ ଅଧିକ ଖତ ସୃଷ୍ଟି କରୁଛନ୍ତି। ସିମେଣ୍ଟ କୁଣ୍ଡଗୁଡ଼ିକରେ ଜମା ହୋଇ ରହିଛି ଖତ, କିନ୍ତୁ ଏଗୁଡ଼ିକ ଠିକ୍ ସମୟରେ ବିକ୍ରି ପାଇଁ ଦାମୋଦରଙ୍କୁ ମିଳୁନି ବଜାର। ବିକ୍ରି ହୋଇପାରିବା ଆଶାରେ ଚାଷୀ GST ରିଟର୍ଣ୍ଣ ଭରୁଥିବା ବେଳେ ସରକାରୀ ସଂସ୍ଥା କିଣି ନେଉନାହିଁ ଖତ। ଖର୍ଚ୍ଚକାଟ କରିବା ପାଇଁ ଦାମୋଦର ନିଜେ ଏଥିରେ ଶ୍ରମ ଦେଉଥିବା ବେଳେ ନିଜର 3 ପୁଅଙ୍କୁ ଲଗାଇଛନ୍ତି କାମରେ। ଖତଗୁଡ଼ିକୁ ପ୍ୟାକ୍ କରିବାଠାରୁ ବଜାର ପ୍ରବେଶ ଯାଏଁ ଦାମୋଦର ତାଙ୍କର 3 ପୁଅ ଲାଗିଛନ୍ତି କାମରେ। ତାଙ୍କର ବଡ଼ ପୁଅ ଲକ୍ଷ୍ମଣ କହନ୍ତି, ଯଦି ଆମେ ନିଜେ ପରିଶ୍ରମ ନକରି ଲେବର ଲଗାଇବୁ ତେବେ ମୂଳ ବି ଉଠିବନି। ସ୍ଥାନୀୟ ସରପଞ୍ଚ କହନ୍ତି, ଜିଆ ଖତ ବିକ୍ରି ଦିଗରେ ସରକାରୀ ପ୍ରୋତ୍ସାହନ ମିଳିଲେ ଚାଷୀ ଓ ପରିବେଶ ଉଭୟଙ୍କୁ ଲାଭ ମିଳନ୍ତା। ଆଉ ଲେବର ଯଦି ପକେଇ ମୁଁ ଟୋଟାଲି ତ ଲାଭ ତ ନାହିଁ, ଘରୁ ବି ଖାଇବାକୁ ପାଇବୁନୁ। 3 ଭାଇ ଆମେ ମିଶିକି ବାପାଙ୍କୁ ସାହାଯ୍ୟ କରୁଛୁ, ବହୁତ କଷ୍ଟ ହେଉଛି। ତାଙ୍କର ଯେଉଁ ଉତ୍ପାଦନ ଜିଆ ହେଉ, ଜିଆ ଖତ ହେଉଛି, ସେ ଚାହିଦା ଥିଲେ ମଧ୍ୟ ସରକାରଙ୍କର ଆଖି ଆଗରେ ସେ ନାହାନ୍ତି। ତେଣୁ ମୁଁ ଚାହୁଁଛି ସରକାର ଦୃଷ୍ଟି ଦିଅନ୍ତୁ ଯେ ଦାମୋଦର ସାହୁ ଯେଉଁ ଖତ ତିଆରି କରୁଛନ୍ତି ଆମ ଅଞ୍ଚଳରେ, ଆଉ ବହୁ କଷ୍ଟରେ ମଧ୍ୟ ଖତ ତିଆରି କରୁଛନ୍ତି, ସେ ଖତ ସୁଚାରୁ ରୂପେ ବଜାରରେ ବିକ୍ରି କରାଯାଉ ଏବଂ ସରକାର ତାଙ୍କୁ ନେଇକି ଠିକ୍ ଜାଗାରେ ତାଙ୍କର ମୂଲ୍ୟ ପ୍ରଦାନ କରନ୍ତୁ ଏବଂ ଚାଷର ମୂଲ୍ୟ ମଧ୍ୟ ସେଠି ଠିକ୍ ଭାବରେ ପାଇବା ଦରକାର। ଗାଁରେ ପ୍ରତିଷ୍ଠିତ ଏଭଳି ଜିଆ ଖତ ଉତ୍ପାଦନ ୟୁନିଟ୍ ପାଇଁ ବଜାର ବ୍ୟବସ୍ଥା କରାଯାଇପାରିଲେ ଚାଷୀ ଅଧିକ ଆୟ ପାଇବା ସହିତ ଅନ୍ୟମାନଙ୍କୁ ମିଳିପାରନ୍ତା ସଠିକ୍ ମାର୍ଗଦର୍ଶନ। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲ୍ଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।